ବାପାଙ୍କୁ କ୍ୟାନ୍ସର ହୋଇଥିଲା। ସବୁବେଳେ ମୁହଁ ଶୁଖାଇ ଦୁଃଖରେ ରହୁଥିଲେ, ଯେମିତି ହସିବା ଭୁଲି ଯାଇଥିଲେ। ମାସ ମାସ ଧରି ତାଙ୍କ ମୁହଁରେ ହସ ନ ଦେଖି ଆମେ ବି ଭୁଲି ଯାଇଥିଲୁ ହସିବା କ'ଣ ଆଉ କେମିତି ଦେଖାଯାଏ। ତାପରେ ଆମ ଜୀବନରେ ନୂଆ ଅତିଥିଟିଏ ଆସିଲେ, ଛୋଟ ପରଦାରେ ଲାପ୍ଟର ଚ୍ୟାଲେଞ୍ଜ ଆଉ ସେଥିରେ ଗଜୋଦର ବେୟା ଓରଫ ରାଜୁ ଶ୍ରୀବାସ୍ତବ। ବାପା ହସିଲେ ଆଉ ପରିବାର ବି ହସିଲା। ବାପାଙ୍କ ଶେଷ ସମୟରେ ମୁହଁରେ ହସ ଦେଇଥିବା ମଣିଷଟି ଆପଣ। ଥରେ ଜଣେ ପ୍ରଶଂସକ କିଛି ଏମିତି କହି ରାଜୁ ଶ୍ରୀବାସ୍ତବଙ୍କୁ କୁଣ୍ଢେଇ ପକାଇଥିଲା, ଆଉ ଏସବୁ ଶୁଣି ସମସ୍ତଙ୍କୁ ହସାଉଥିବା ମଣିଷଟିର ଆଖିରୁ ଲୁହ ଝରି ପଡ଼ିଥିଲା। ମନ ଭିତରେ ଅସରନ୍ତି ଦୁଃଖ ଭରି ମୁହଁରେ ହସୁଥିବା ମଣିଷଟି ହାସ୍ୟ କଳାକାର, ନିଜେ କାନ୍ଦି ଅନ୍ୟକୁ ହସ ବାଣ୍ଟୁଥିବା ମଣିଷଟି ହାସ୍ୟ କଳାକାର, ଆଉ ଏହି ତାଲିକାରେ କିଛି ବଡ଼ ନାଁ ଭିତରୁ ରାଜୁ ବି ଥିଲେ ଜଣେ। ହସୁଥିଲେ ହସାଉଥିଲେ, ହେଲେ କିଏ ଜାଣିଥିଲା ହାସ୍ୟ ଅଭିନେତା ତ ଦର୍ଶକଙ୍କୁ କନ୍ଦାଇବା ବି ଜାଣିଛି। କିଏ ଜାଣିଥିଲା ଖୁସିର ଖୋରାକ ବାଣ୍ଟୁଥିବା ମଣିଷ ତା ପ୍ରଶଂସକଙ୍କ ମନରେ ଦୁଃଖ ଭରି ଦେଇ ଚାଲିଯିବ। ଆଖି ବୁଝି ସବୁଦିନ ପାଇଁ ଶୋଇପଡ଼ିଥିବା ରାଜୁଙ୍କୁ ଝୁରିବ କ୍ୟାମେରା, ଝୁରିବ ମଞ୍ଚ, ଝୁରିବେ ଦର୍ଶକ ଆଉ ଝୁରିବେ ପ୍ରଶଂସକ। ଆପଣ ତ ଫେରିବେନି, ଆମେ ସେଇ ଅତୀତକୁ ଓଲଟାଇ ଆପଣଙ୍କ ହାସ୍ୟ ଅଭିନୟ ଦେଖିବୁ। ହେଲେ ଏଥର ଆମେ ହସିପାରିବୁନି, ଆମେ କାନ୍ଦିବୁ, ଲୁହ ଗଡ଼ାଇବୁ। ଯାଉଛନ୍ତି, ଯାଆନ୍ତୁ, ମନେ ରହିବେ ସବୁଦିନ, ଚିରଦିନ ଅଲବିଦା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।